ବାଳକ ଶବ୍ଦଟା ହେଉଛି କ'ଣ? ଅକାରାନ୍ତ ପୁଲିଙ୍ଗ ଶବ୍ଦ କ'ଣ? ଆମେ କେମିତି ତାକୁ ଦେଖିବା, ଇଜିଲି ମନେ ରଖିବା। ଦେଖ ସପ୍ତମୀ ଯାଏଁ ଅଛି କେଉଁଠୁ? ତା ପ୍ରଥମ ତାକୁ ଆଟଲିଷ୍ଟ ଫାଷ୍ଟ ମନେ ରଖିଦେବ। ବାଳକ ହ, ଦ୍ୱିତୀୟଟା ହେଲା ବାଳକମ, ତୃତୀୟଟା ହେଲା କ'ଣ ବାଳକେନ, ତାପରଟା ହେଲା କ'ଣ ବାଳକାୟ, ବାଳକାତ, ବାଳକସ୍ୟ, ବାଳକେ। ତ ଏଇ ତକ ଫାର୍ଷ୍ଟ ତକ ମନେ ରଖିଦେଲେ ଇଜି ହେଇଯିବ, ସେକେଣ୍ଡ ତକ ଅଟୋମେଟିକ ପଳେଇ ଆସିବ ଗୀତ ଟାଇପ୍ର। ତ ଫାର୍ଷ୍ଟ ହେଲା କ'ଣ ବାଳକ ହ, ବାଳକଉ, ବାଳକା, ବୁଝିପାରିଲ ନା ନାହିଁ? ତାପରେ ହେଲା କ'ଣ ବାଳକମ, ବାଳକଉ, ବାଳକା। ଦେଖ ଏଇ ଦୁଇଟା ସିମିଲା ମନେ ରହିଲା। ବାଳକେନ ଥାର୍ଡ଼ଟା ମନେ ରହିଲା କ'ଣ? ବାଳକେନ, ବାଳକାଭ୍ୟାମ, ବାଳକ ହି। ବାଳକାୟ ଚାରି ନମ୍ବରଟା ଫାର୍ଷ୍ଟ ହେଲା ବାଳକାୟ, ଯେମିତି ଆମେ କହୁଛେ ଶିବାୟ ହେଲା, ଗଣେଶାୟ ହେଲା, ସେମିତି ହେଲା କ'ଣ ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟ। ପଞ୍ଚମୀ ହେଲା କ'ଣ ବାଳକାତ, ବାଳକାଭ୍ୟାମ, ବାଳକେଭ୍ୟ। ଦେଖ ଏଇଠି ତିନିଟାକ ସିମିଲାର, ଏଠି ଯୋଡ଼େ ସିମିଲାର, ଏଇଟା ଟିକେ ଡିଫରେଣ୍ଟ, ଏଇ ଯୋଡ଼ାକ ସିମିଲାର। ତାପରେ ଆମେ ଆସିଲେ କ'ଣ ନା ବାଳକସ୍ୟ, ବାଳକ ହେଉ, ବାଳକାନ, ବାଳକେ, ବାଳକୟ, ବାଳକେଶ୍ୱର। ତ ଏଠି ଦେଖ ବାଳକୟ ଦୁଇଟାକ ସିମିଲା ହେଲା। ତ ଇଜିଲି ଆମର ଏଇ ମେଥଡ଼ ମନେ ରହିବ। ଆଉ ଏଇ ବାଳକ ଶବ୍ଦ ଭଳିଆ କ'ଣ ହବ ନା, ଇଏ ଅକାରାନ୍ତ ପୁଲିଙ୍ଗ ଶବ୍ଦ, ଯେଉଁ ଶବ୍ଦଟା ହେଲା ବାଳକ ଲାଷ୍ଟକୁ ଅଶୁଭୁଛି, ସେମିତି ଯେଉଁ ଶବ୍ଦଟା ଲାଷ୍ଟକୁ ଅଶୁଭିବ କ'ଣ ଶୁଭିବ, ଅଶୁଭିବ ଆଉ ପୁଲିଙ୍ଗ ହେଇଥିବ, ସେ ସବୁଯାକ ବାଳକ ଶବ୍ଦ ଭଳିଆ ହବ। ଯେମିତି ଗୋଟେ ଦେଖ, ରାମ, ଅମର, ସୁର, ନର, ମାନବ, ଜନ, ମହୋଦୟ, ମହାଦେବ, ଲାଷ୍ଟକୁ କ'ଣ ମହାଦେବ ଗୋଟେ ପୁଲିଙ୍ଗ, ତା ସହିତ ଲାଷ୍ଟକୁ କ'ଣ ଆସିଲା, ଅ ଆସିଲା, କୃଷ୍ଣ ଅ, ଗୋପାଳ ଅ। ତ ଦେଖ ସେ କେମିତି ହବ ନା, ଗୋପାଳ ବାଳକ ଶବ୍ଦ ଭଳିଆ ହବ କ'ଣ, ବାଳକ ହ ବାଳକ ହଉ ବାଳକା ହା, ଗୋପାଳ ହ ଗୋପାଳ ହଉ ଗୋପାଳା, ବାଳକମ ବାଳକ ହଉ ବାଳକାନ, ଗୋପାଳ ଗୋପାଳମ ଗୋପାଳ ହଉ ଗୋପାଳ କାନ, ସେମିତି ଗୋପାଳାନ, ସେମିତି କ'ଣ ହବ ନା, ବାଳକେନ ବାଳକାଭ୍ୟାମ ବାଳକ ହି, ଗୋପାଳ ଗୋପାଳେନ ଗୋପାଳାଭ୍ୟାମ ଗୋପାଳ ହି, ଏମିତି ସବୁ। ତ ଯେତେ ଅକାରାନ୍ତ ପୁଲିଙ୍ଗ ଶବ୍ଦ ଏଇଆ ଭଳିଆ ହବ, ୟାକୁ ମନେ ରଖିଦେବ। ଆମେ ଧର ସପୋଜ ଜଣେ ପଚାରିବ ବାଳକାୟ ଚତୁର୍ଥୀର ପ୍ରଥମ ହେଲା ବାଳକାୟ, ପଞ୍ଚମୀ ହେଲା ବାଳକାତ, ତୃତୀୟ ହେଲା ବାଳକେନ, ବାଳକେନ ଦ୍ୱିତୀୟ ହେଲା ବାଳକମ, ତାପରେ ହେଲା ବାଳକାତ, ଏଇନି ମନେ ରଖିଦେଲେ ହଁ। ମଝିତକ ମନେ ରହିଯିବ ବାଳକାଭ୍ୟମ ବାଳକାଭ୍ୟମ ବାଳକାଭ୍ୟମ, ଏଟା ହେଲା ବାଳକଇ ବାଳକଇ, ଏଟା ବାଳକାଭ୍ୟ ବାଳକାଭ୍ୟ, ଇଏ ସିମିଲାର କିଛିଟା ତ ମନେ ରହିବ। ଦୁଇ ତିନି ପାଞ୍ଚ ଦୁଇ ସାତଟା ଇଜି ହେଇଗଲା, ତା ସହିତ ଆକୁ ଟିକେ ମନେ ରଖିଦେଲେ ଇଏ ଟୋଟାଲି ଇଜିଲି ଆମର ମନେ ରହିବ। ଆଉ ଏ ସଂସ୍କୃତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବାଳକ ଶବ୍ଦ ସବୁବେଳେ ହିଁ କ'ଣ ଘୋଷିବାକୁ ଆମେ ଫାଷ୍ଟ ପ୍ରାୟୋରିଟି ଦିଆଯାଏ। ତ ବାଳକ ଶବ୍ଦ ମନେ ରହିବା ଇଜି କେମିତି ବୁଝିଲ, ହଁ ତାକୁ ଫାଷ୍ଟ ୟାକୁ ମନେ ରଖିଦେବ, ୟାକୁ ମନେ ରଖିଦେଲେ ଇଆର କମ୍ପାରିଜନ ପଳେଇ ଆସିବ, କମ୍ପେୟାର କରିକି ଏଠି କ'ଣ କେତେଟା କ'ଣ ରହୁଛି ତାକୁ ସେ ଅନୁସାରେ ମନେ ରଖିବ ହେଲା। ତ ବାଳକ ଶବ୍ଦ ଇଜିଲି ମନେ ରଖିପାରିବ, ବୁଝିପାରିଲ।